ମିଳିଛି ହେଲେ ମିଳୁନି ସ୍ଲଟ୍। ଫାଇନ୍କୁ ନେଇ ଗାଡ଼ି ଚାଳକଙ୍କ ମନରେ ଛଣକା। ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1234 ଅଛି କି? ତୁରନ୍ତ ବଦଳାନ୍ତୁ ନମ୍ବର ପ୍ଲେଟ୍। 30 ହେଉଛି ଡେଡ୍ ଲାଇନ୍। 30 ଭିତରେ ନମ୍ବର ପ୍ଲେଟ୍ ବଦଳାଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ ଗଣିବାକୁ ହେବ ଦଣ୍ଡ। ଡେଡ୍ ଲାଇନ୍ ପୁରିବାକୁ ହାତରେ ଆଉ ଅଳ୍ପ ଦିନ ଥିବା ବେଳେ ୱେବସାଇଟ୍ ଯେପରି ଗାଡ଼ି ଚାଳକଙ୍କୁ ଧୋକା ଦେଉଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କେବଳ ଅନ୍ଲାଇନ୍ରେ ଆବେଦନ କରାଯିବା ବ୍ୟବସ୍ଥା ରହିଛି, ହେଲେ ନା ଖୋଲୁଛି ୱେବସାଇଟ୍, ନା ହେଉଛି ପଞ୍ଜୀକରଣ। ବଡ଼ କଥା ହେଉଛି ଗାଁ ଗହଳିରେ ଗାଡ଼ି ବ୍ୟବହାର କରୁଥିବା ଲୋକ ଏଭଳି ନୂଆ ନିୟମ ନେଇ ଏବେ ବି ଅଜ୍ଞ, ଆଉ ଏହାରି ଭିତରେ ହାର୍ଟବିଟ୍ ବଢ଼ାଉଛି ଜୋରିମାନା ଭୟ। କାରଣ ଧାର୍ଯ୍ୟ ତାରିଖ ପରେ ଏହି ନମ୍ବର ବିନା ଗାଡ଼ି ଚାଲିଲେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ବହୁତ ଲୋକ ସେ ବିଷୟରେ ପରିଚିତ ନାହାନ୍ତି। ସେ ଯେଉଁ ହାଇ ସିକ୍ୟୁରିଟି ନମ୍ବରର ପ୍ରଚାର ପ୍ରସାର ଏତେ ଭଲ ଭାବେ ହେଇନି। ଲୋକ ସେଥିରେ ବହୁତ ସ୍ଲଟ୍ ବୁକିଂ କରିଯାଉଛନ୍ତି, ଲୋକ ହଇରାଣରେ ପଡ଼ୁଛନ୍ତି, ସ୍ଲଟ୍ ବୁକିଂ ହେଉନି। ଆଉ ଗୋଟେ ଗରିବ ଲୋକଟେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ କି ସେ ସ୍ଲଟ୍ ବୁକିଂ କରିପାରିବ। ଏଇଟା ତ ସତ କଥା, ଲୋକ ଆୱାରନେସ୍ ନାହାନ୍ତି ଯେ ଏ ବିଷୟରେ, HSRP ବିଷୟରେ। କିନ୍ତୁ ଆପଣ ସ୍ଲଟ୍ ବୁକିଂ ପାଇଁ ବି ବହୁତ ଟାଇମ୍ ଲାଗୁଛି। ମୁଁ ନିଜ କଥା କହିବି, ମୁଁ 1 ସେପ୍ଟେମ୍ବର ସ୍ଲଟ୍ ବୁକିଂ ପାଇଁ ଟ୍ରାଏ କରିଥିଲି, ମୋତେ 7 ଅକ୍ଟୋବର ପାଇଁ ଲାଷ୍ଟ ଡେଟ୍ ଦେଖାଇଲା। 26 ରାଜ୍ୟରେ HSRP ନିୟମ ଅଣାଯାଇଥିବା ବେଳେ ଜୁନ୍ 1 ପ୍ରକ୍ରିୟା ଆରମ୍ଭ କରିଥିଲା ପରିବହନ ବିଭାଗ। ଏଥିପାଇଁ ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1 ଓ 2 ଥିଲେ ଅଗଷ୍ଟ 31 ତାରିଖ, 3 ଓ 4 ଥିଲେ ସେପ୍ଟେମ୍ବର 30 ତାରିଖ, 5 ଓ 6 ଥିଲେ ଅକ୍ଟୋବର 31 ତାରିଖ, 7 ଓ 8 ଥିଲେ ନଭେମ୍ବର 30 ତାରିଖ ଓ 9 ଏବଂ 0 ଥିଲେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ହୋଇଥିବା ବନ୍ୟା ଯୋଗୁଁ 1 ଓ 2 ଶେଷ ଅଙ୍କ ଥିବା ନମ୍ବର ପ୍ଲେଟ୍ ବଦଳାଇବାରେ ଶେଷ ତାରିଖ ସେପ୍ଟେମ୍ବର 30 ଘୁଞ୍ଚା ଯାଇଥିଲା। ହେଲେ ଏବେ ବି ଲକ୍ଷ ଲକ୍ଷ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିବା ବେଳେ ପୁଣି ଥରେ ସମୟ ଅବଧି ବଢ଼ିବ ନା ନାହିଁ ଆଶଙ୍କା ଦେଖାଦେଇଛି। ଏଇଟା ଅନଲାଇନ୍ ମାଧ୍ୟମରେ ସେମାନେ କରୁଛନ୍ତି। ଅନଲାଇନ୍ରେ ଆପଣ ତ ଜାଣିଛନ୍ତି, ଅନେକ ଜାଗାରେ ଆପଣଙ୍କ ନେଟୱାର୍କ ନାହିଁ, ଅନେକ ଜାଗାରେ ସିଷ୍ଟମଟା ଠିକ୍ରେ ପ୍ରପର୍ଲି କାମ କରୁନାହିଁ, ଅନେକ ଗୁଡ଼ିଏ ଲୋକମାନେ ହଇରାଣ ମଧ୍ୟ ବି ହେଉଛନ୍ତି, ଯେଉଁଟାକି ସ୍ଲଟ୍ ମିଳୁନି, ଯେଉଁଟାକି ବୁକିଂ ହେଇପାରୁନି। ତ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେଉଁ 30 ତାରିଖ ଆପଣଙ୍କର ଡେଟ୍ ପକାଇଛନ୍ତି, 30 ତାରିଖ ଡେଟ୍ ପରେ ସେମାନେ କହୁଛନ୍ତି ଯେ ଆମେ ଏନ୍ଫୋର୍ସମେଣ୍ଟ ମାଧ୍ୟମରେ ପେନାଲ୍ଟି କରିବୁ। ମୁଁ ଭାବୁଛି ଏଇଟା ରାଜ୍ୟ ସରକାର ନିଶ୍ଚୟ ଶୁଣିବେ। ନମ୍ବର ପ୍ଲେଟ୍ ଶେଷ ଅଙ୍କ 1 ଓ 2 ଥିବା ପ୍ରାୟ 10 ଲକ୍ଷରୁ ଅଧିକ ଗାଡ଼ି ରହିଛି। ସବୁ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ଆହୁରି କିଛି ଦିନ ସମୟ ଲାଗିବ। ଲୋକଙ୍କ ସମସ୍ୟାକୁ ଦେଖି ସମୟ ଅବଧି ନ ବଢ଼ିଲେ ଆଗକୁ ଗାଡ଼ି ଚେକିଂ ବେଳେ ଗାଡ଼ି ଚାଳକ ଓ ପରିବହନ ବିଭାଗ ଅଧିକାରୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିପାରେ। ସମ୍ବଲପୁରରୁ ମଳୟ ଭୋଇ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।